ମୁଁ ଦେଖିଛି ଅନେକ ଝିଅ ଛୁଆମାନେ ଆଜିକାଲି ବଜାରରୁ ବହୁତ ପ୍ରକାର କସ୍ମେଟିକ୍ସ ଆଣିକି ମୁହଁରେ ମାରୁଛନ୍ତି, କାରଣ ମୁହଁର ରଙ୍ଗକୁ ଦାଗ ଛଡ଼େଇବା ପାଇଁ, ମୁହଁର କଳା ଦାଗ ଛଡ଼େଇବା ପାଇଁ, ନିଜ ମୁହଁକୁ ସୁନ୍ଦର ଚନ୍ଦ୍ରବଦନ ଭଳିଆ ଦିଶିବା ପାଇଁ ଅନେକ କସ୍ମେଟିକ୍ସ ବ୍ୟବହାର କରୁଛନ୍ତି। ପ୍ରତିଦିନ ସକାଳେ ଉଠିବେ ତ କଞ୍ଚା କ୍ଷୀର, ଅଳ୍ପ ଟିକିଏ କଞ୍ଚା କ୍ଷୀର ଆଣନ୍ତୁ, ଅଳ୍ପ ଟିକିଏ କଞ୍ଚା କ୍ଷୀରରେ ଫାଳେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। କଞ୍ଚା କ୍ଷୀରରେ, ଫୁଟିବା କ୍ଷୀର ନୁହଁ, କଞ୍ଚା କ୍ଷୀରରେ ଫାଳେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ ଏବଂ ସେ କଞ୍ଚା କ୍ଷୀର ଲେମ୍ବୁର ମିଶ୍ରଣକୁ ନିଜ ମୁହଁରେ ମାରନ୍ତୁ। ଗୋଟେ ମାସ ମାରନ୍ତୁ ଆଜ୍ଞା, ଆପଣମାନଙ୍କର ମୁହଁ ଚନ୍ଦ୍ର ଭଳି ସୁନ୍ଦର ହେଇଯିବ। ପରୀକ୍ଷା କରନ୍ତୁ ଆଜ୍ଞା, ଲକ୍ଷ୍ମଣ ମିଶ୍ରଙ୍କର ଅନୁଭୂତି ଯୋଗମାଳା ବହିରେ ଏ କଥା ଅଛି, ପରୀକ୍ଷା କରନ୍ତୁ। କୌଣସି କସ୍ମେଟିକ୍ସ ଏଠି କାମ କରିବ ନାହିଁ। କଞ୍ଚା କ୍ଷୀରରେ ଲେମ୍ବୁ ରସ 1 ମାସ ମାରନ୍ତୁ, ସୁନ୍ଦର ଦିଶିବେ ଆପଣ। ନିଜେ ସୁନ୍ଦର ଦିଶିଲେ ଜଗତଟା ଆପଣଙ୍କ ଆଖିକି ସୁନ୍ଦର ଦିଶିବ, ବିଶ୍ୱ ସୁନ୍ଦର ହେଇଯିବ। ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କର ଶରୀରର ମଧ୍ୟ ମଙ୍ଗଳ।